ଯଥାଜ୍ଞ ମହାରାଜ। ହେ କୁଳଗୁରୁ, ଦିଅନ୍ତୁ ଆଶିଷ। ତବ ଆଶିଷରେ ସର୍ବକାର୍ଯ୍ୟ ଶୁଭେ ଶୁଭେ ହେଉ ସମାପନ। ହେ ନରେଶ, ଯଶ ତବ ରହୁ କାଳେ କାଳେ। ଏବେଠାରୁ ଅଭିଷେକ ପାଇଁ ସର୍ବେ ହୋଇବା ପ୍ରସ୍ତୁତ। ଦିଅନ୍ତୁ ବିଦାୟ, ଯାଏ ମୁହିଁ। ନିମନ୍ତ୍ରିବି ଋଷି ଆଉ ବ୍ରାହ୍ମଣ ଗଣକୁ ଏହି ଶୁଭ କର୍ମ ପାଇଁ। ପ୍ରଣାମ। ଯଶସ୍ୱୀ ଭବ। ଆନନ୍ଦରେ ଚିତ ମୋର ହୁଏ ଆନମନା। ବହୁଦିନ ସ୍ୱପ୍ନ ମୋର ହୋଇବ ସଫଳ। ଜ୍ୟେଷ୍ଠ ପୁତ୍ର ରାମ ମୋର ସର୍ବଗୁଣେ ପରିପୂର୍ଣ୍ଣ ବୀର ଧନୁର୍ଦ୍ଧର। ହସ୍ତେ ତାର ଅର୍ପି ରାଜ୍ୟଭାର, ଶାସନ ଦାୟିତ୍ୱ ମୁହିଁ ନେବି ଅବସର। ରାଜପଦେ ଦର୍ଶନ ମୁଁ କରି ରାଘବକୁ, ରୁଦ୍ଧ କାଳେ ଲଭୁଥିବି ପରମ ପ୍ରଶାନ୍ତି। ପିତା ପିତା ପ୍ରଣାମ ଗ୍ରହଣ କରନ୍ତୁ ପିତା। ଆୟୁଷ୍ମାନ ଭବ। ପୁତ୍ର ରାମଚନ୍ଦ୍ର, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ଆଦେଶ କରନ୍ତୁ ପିତା, କେବା କାର୍ଯ୍ୟ ମତେ କରିଲେ ସ୍ମରଣ। ବତ୍ସ, କାଲି ରାତ୍ରେ ଦେଖିଲି ମୁଁ ଭୟଙ୍କର ସ୍ୱପ୍ନ। କଣ କହିଲେ ପିତା? ଭୟଙ୍କର ସ୍ୱପ୍ନ? କି ସ୍ୱପ୍ନ ଦେଖିଲେ? ସ୍ୱପ୍ନ ଦେଖିଲି ଭୟଙ୍କର ଶବ୍ଦ କରି ଘଟି ଚାଲିଛି ଉଲ୍କାପାତ। ସ୍ୱପ୍ନର ରହସ୍ୟ ଜାଣିବା ପାଇଁ ଜ୍ୟୋତିଷଙ୍କ ସହ ଗଲି ପରାମର୍ଶ। କଣ କହିଲେ ଶାସ୍ତ୍ରଜ୍ଞ ଜ୍ୟୋତିଷ? କହିଲେ ସେ, ମୋର ଜନ୍ମ ନକ୍ଷତ୍ରକୁ ଆକ୍ରମଣ କରୁଛି ତିନୋଟି ଦାରୁଣ ଗ୍ରହ, ସୂର୍ଯ୍ୟ, ମଙ୍ଗଳ ଓ ରାହୁ। ବଡ଼ ବିପତ୍ତିର ସୂଚନା। ତେଣୁ ନା ନା ପିତା, ଦେବାସୁର ବିଜୟୀ ରଘୁରାଣୀଙ୍କୁ କି ବିପଦ ବା ଗ୍ରାସ କରିପାରେ? ଆପଣଙ୍କ ଶୋଭା ନୁହେଁ, ଅଯଥା ଆଶଙ୍କାରେ ବିଚଳିତ ହେବ। ପୁତ୍ର, ମୁଁ ବୃଦ୍ଧ। ଦୀର୍ଘାୟୁ ହୋଇ ସମସ୍ତ ଅବିଳସିତ ବିଷୟ ଭୋଗ କରି ସାରିଛି। ଆଉ ମୋର କୌଣସି ବିଷୟ ବାସନା ଭୋଗ କରିବାର ନାହିଁ, କିମ୍ବା ନାହିଁ ଆଉ ଅପ୍ରାପ୍ତିର ଆଶଙ୍କା। କିନ୍ତୁ ଆଉ ଗୋଟିଏ ଗୁରୁ ଦାୟିତ୍ୱ ବାକି ରହିଛି। ଗୁରୁ ଦାୟିତ୍ୱ? ହଁ ବତ୍ସ, ପ୍ରଚୁର ଦାନ ଦକ୍ଷିଣା ଦେଇ ଶହ ଶହ ଯଜ୍ଞାନୁଷ୍ଠାନ କରି ତୁମକୁ ପାଇଛି ପୁତ୍ର ରୂପେ। ବର୍ତ୍ତମାନ ମୋର ଏକମାତ୍ର ଦାୟିତ୍ୱ ତୁମକୁ ରାଜପଦରେ ଅଭିଷିକ୍ତ କରିବା। ମୁଁ ଜାଣେ ପିତା, ମୋ ପ୍ରତି ଆପଣଙ୍କ ସ୍ନେହ ଅସୀମ, କିନ୍ତୁ ପିତାଙ୍କ ଅଗ୍ରତେ ଦଣ୍ଡଛତ୍ର ଧରିବ କିପରି ପୁତ୍ର? ଶୋଭା ପାଇବ କି ଏହା ଜନସମାଜ? ଭୀତ ହୁଅ ନାହିଁ ବତ୍ସ, କର ମୋର ଆଦେଶ ପାଳନ। ଅସୁନ୍ଦର ନୁହିବ କାହାକୁ। ସୀତା ସହ ସିଂହାସନେ ତୁମ୍ଭଙ୍କୁ ଦେଖିଲେ ପବିତ୍ର କରିବେ ନେତ୍ର ସମସ୍ତ ପ୍ରଜାଏ। ପିତା ଆଜ୍ଞା ଟାଳିବାକୁ ସାଧ୍ୟ ନାହିଁ ଏ ଦିନ ପୁତ୍ର। ତବ ଆଜ୍ଞା ହେଲେ